ଆପଣ ପରିଚୟ ଦେବେ? ମୁଁ ଲିକା ସାହୁ, ବଲାଙ୍ଗୀର ମ୍ୟୁନିସିପାଲିଟି ଚେୟାରପର୍ସନ୍। ଆଜି କ'ଣ ଗୋଟେ ଘଟଣା ଘଟିଲା? ଆଜି ଆମର କୋଶଲ କଳାମଣ୍ଡଳରେ ସାଂସ୍କୃତିକ ଭବନର ଉଦ୍ଘାଟନ ସମାରୋହ ଥିଲା। ସେନେ ମାନ୍ୟବର ଆମର ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ଥିଲେ, ମାନ୍ୟବର ବିଧାୟକ ମହୋଦୟ ଥିଲେ, କଲେକ୍ଟର ସାର୍ ଥିଲେ, ସଂସ୍କୃତି ଆମର କଲଚରାଲ ଅଫିସର ଥିଲେ, ତା ସାଙ୍ଗେ ଆମର କାଉନସିଲର୍ସ ମାନେ ସମସ୍ତେ ଥିଲେ। ତ ସେନେ ଗୋଟେ ଆମର ବିରୋଧୀ ଦଳ ନେତା, ତାଙ୍କର କର୍ମୀମାନେ ବି ସବୁବେଳେ କହୁଛନ୍, କଂଗ୍ରେସର ସବୁ ନେତା, ଯେ କାଁ ହେଲା ଯେ ଆମର ଯେନ୍ ମହାରାଣୀ ସାଗରରେ ଯେନ୍ LRC ବଣ୍ଟନ କରାଗଲା, କାଁ ହେଲା ଯେ ଆମେ ମ୍ୟୁନିସିପାଲିଟି ବାଣ୍ଟିଲା ବୋଲି ଆମେ ତ ଜଣେଇଥିଲୁ ସେ ବାବଦରେ ଜିଲ୍ଲା ପ୍ରଶାସନକେ, ତା ସାଙ୍ଗେ ସାଙ୍ଗେ ତହସିଲ ଅଫିସ୍କେ, ସେମାନେ ନିଜେ ଦେଇଛନ୍, ଆଉ ଇତାର ଆଗରୁ ବି ଆମେ ବାଣ୍ଟି ସାରିଥିଲୁ। କାଁ ହେଲା ଯେ ତାମାନେ ଭଙ୍ଗାରୁଜାକେ ଅଟକଉଛନ୍ ବୋଲିକରି କହିଲେ, ତ ଆମେ ସବୁବେଳେ ଆସିଲା ଦିନରୁ ହିଁ ଗରିବମାନଙ୍କର ପହିଲା ଥଇଥାନ କରାଯିବ ବୋଲିକରି ଚାହୁଁଛୁ, ଆଉ ସେ ହିସାବରେ ଆମେ ସେମାନଙ୍କୁ ଥଇଥାନ କରାବାର ଲାଗି ସେମାନେ ବି ରାଜି ଥିଲେ, ଯେହେତୁ LRC ଦେଇକରି ତାଙ୍କୁ ଅଲଗା ଜାଗାକେ ନେବାର ଲାଗି ଚେଷ୍ଟା କରିଥିଲେ। ଆଉ ସବୁବେଳେ ସେ ଗୋଟେ ଧମକି ଦେଉଛନ୍ ଯେ ମ୍ୟୁନିସିପାଲିଟି ଡିଜଲ୍ଭ ହୋଇଯିବ। ମୁଇଁ ବି କହିବା ଲାଗି ଚାହୁଁଛେ, ଆପଣ ଯାହା କରିବାର କଥା କରୁନ୍, ଏ ପ୍ରକାରର କଥା କହିକି କିଛି ଲାଭ ନାହିଁ। ତାପରେ କ'ଣ ହେଲା? ତାପରେ ଆମର ସମସ୍ତ କାଉନସିଲର୍ମାନଙ୍କର ଉପରେ ସେମାନେ ଆଟାକ୍ କରିଥିଲେ, ଆଉ ଆମର ଜଣେ ଲେଡ଼ି କାଉନସିଲର୍ ବି ଅଛନ୍ ନନ୍ଦିନୀ ପୋର୍ଟ 8 ୱାର୍ଡ଼ର, ତାଙ୍କୁ ବି ରକ୍ତାକ୍ତ କରିଦେଇଛନ୍। ଏଇଟା ଗୋଟେ ତାମାନେ ପ୍ଲାନିଂ କରିକିରି ସେମାନେ ଆସିଥିଲେ, ଯେ ଷ୍ଟାର୍ଟିଂରୁ ହିଁ ସେମାନେ ଝଗଡ଼ା ଷ୍ଟାର୍ଟ କରିଥିଲେ, ଆଉ ଝଗଡ଼ାଟା ଯେତେବେଳେ ଇନାଗ୍ରେସନ୍ ସରିଲା ଟିକେ ବଢ଼ିଯାଇଛି। ଏଫ୍ଆଇଆର୍ ଦେବା ଲାଗି ଆସିଛନ୍, ଜିଲ୍ଲା ପ୍ରଶାସନକୁ ବି ଜଣାବ। ଆମେ ସେ ଜାଗାରେ ଯେନ୍ ନେତାମାନେ ଥିଲେ ସେମାନଙ୍କ ନାଁରେ ଆମେ ଦେଇଛୁ, ସେମାନଙ୍କ ନାଁ ତ ମୋତେ ଜଣା ନାହିଁ, ତାଙ୍କ ନାଁ ଜାଣିଛୁ ସେମାନେ।